ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ମିନି ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ବସିଗଲି ବଡ଼ି ପାରିବା ପାଇଁ। ଅଳ୍ପ ବିରି, ମାନେ 300-400 ଗ୍ରାମର ବିରିର ବଡ଼ି, କାରଣ ମୁଁ ପିଠା ପାଇଁ ପକାଇଥିଲି। ଅଧିକ ବିରି ହେଇଗଲା ନା, ସେଥିପାଇଁ ମୁଁ ରଖିଦେଲି ସକାଳକୁ ବଡ଼ି ପାରିବି ବୋଲି। ଆଉ ମୁଁ ସବୁ କାମ ସାରିକି ଆସିକି ଏଠି ବଡ଼ି ପାରୁଛି। ମାନେ କିଛି ମାନେ ଚାଉଳର କିଛି ଆଣ କରିନାହିଁ, ମାନେ ଲୁଗା ଜରିରେ ପାରି ଦେଉଛି। ସେ ଖରା ହେଉଛି, ଉଠିଯିବ। ଅଳ୍ପ ବିରି ତ, ସେଥିପାଇଁ। ଆଉ ମୁଁ ଏଠି ବଡ଼ି ଗୁଡ଼ାକ ଭଲସେ ପାରି ଦେଉଛି। ଆଉ ଏମିତି ବିରି ବଳିଲେ ଆପଣମାନେ ବଡ଼ି ପାରନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ଯାଇକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଠି ମୋର ବଡ଼ି ପରା ହେଇଗଲାଣି, ତାକୁ ଖରା ନେଇକି ଥୋଇଦେବି, 2 ଦିନ ଭିତରେ ଶୁଖିଯିବ। ବଡ଼ି ସହ ଆମ୍ବ ଯେଉଁ ସଢ଼ା କରିଥିଲି, ତାକୁ ବି ଖରା ଦେଇଦେଉଛି ଭଲସେ। ତାପରେ ମୁଁ ଆସିକି ଏଠି ମାନେ ଶାଗ ଭାଜିବା ପାଇଁ ଆରମ୍ଭ କରିଦେଲିଣି। ଏଠି ମୁଁ ପୋଇପତ୍ର ଆଣିଥିଲି ବାଡ଼ିରୁ। ଏଠି ତେଲ ଟିକେ ପକାଇଦେଲି, ଫୁଟଣ ପକାଇକି ରସୁଣ ପିଆଜ ଛୁଙ୍କ କରିଦେଲି। ତାପରେ ଛଚିନ୍ଦ୍ରାକୁ ଗୁଣ୍ଡ ଗୁଣ୍ଡ କାଟିକି ତାକୁ ଭାଜି ନେଲି। ତା ଦେହରେ ପୋଇପତ୍ର ପକାଇ ଦେବା ଦ୍ୱାରା ଶାଗଟା ନରମ ରହିବ, କାରଣ ସଜନା ଶାଗ ଟିକେ ନରମ ହେଲେ ଭଲ ଲାଗେ। ଏଠି ମୁଁ ଏ ଶାଗ ଭାଜିବା ଭିତରେ ପୁରା ଗାଧେଇ ସାରିଲିଣି। ଆଉ ଶାଗରେ ବଡ଼ି ଆଉ ନଡ଼ିଆ ଦେଇକି ଭାଜିଲେ ମୋତେ ଭଲ ଲାଗେ, ଆମ ଘରେ ବି ସମସ୍ତେ ଖାଆନ୍ତି। ଆଳୁ ବାଇଗଣ ପୋଡ଼ିଥିଲି, ତାକୁ ଚକଡ଼ିଛି ଭଲସେ, କାରଣ ଆମେ ଗରମରେ ଆଉ ତରକାରୀ କରି ଖାଇବାକୁ ଭଲ ଲାଗିଲାନି ଆଜି। ସେଥିପାଇଁ ଶାଗ ଭଜା, ଆଳୁ ବାଇଗଣ ଚକଡ଼ା, ଆମ୍ବ ଆଉ ବଡ଼ି ଚୁରା, ତା ସହିତ ଦହି ବସା ଦହି। ମୁଁ ପଖାଳ ଖାଇବି, ବାପା ବୋଉ ଗରମ ଖାଇବେ ଦହି ପକାଇକି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।